କଟା ଗୋଡ଼ ପାଇଁ ହଟହଟା ହେଲା ପୋଲିସ। ମଣିଷ ଗୋଡ଼ ବୋଲି ଭାବି ରାତି ସାରା ଜଗିଲା, ତେବେ ସକାଳୁ ବାହାରିଲା ପ୍ଲାଷ୍ଟିକ ଗୋଡ଼। ମୟୂରଭଞ୍ଜ ଜିଲ୍ଲାରେ ପ୍ଲାଷ୍ଟିକ ଗୋଡ଼କୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଆଉ ଏହି ପ୍ଲାଷ୍ଟିକ ଗୋଡ଼କୁ ନେଇ ପୋଲିସକୁ ରାତି ସାରା ନାକେଦମ ହେବାକୁ ପଡ଼ିଛି। ପ୍ଲାଷ୍ଟିକ ଗୋଡ଼କୁ ମଣିଷ ଗୋଡ଼ ବୋଲି ଭାବି ପୋଲିସ କିଭଳି ନାକେଦମ ହୋଇଥିଲା ସେ ଘଟଣା ଏବେ ସାମ୍ନାକୁ ଆସିଛି। ମୟୂରଭଞ୍ଜ ଜିଲ୍ଲା ବାରିପଦା ସଦର ଥାନା ଅଧୀନ ମହୁଲିଆ ବାଲିଘାଟରେ ଏଭଳି ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ବୁଧବାର ଅପରାହ୍ନରେ କିଛି ଶ୍ରମିକ ଗାଡ଼ିରେ ବାଲି ଲୋଡ୍ କରୁଥିବା ସମୟରେ ହଠାତ୍ ବାଲି ଭିତରେ ପୋତି ହୋଇଥିବା ଏକ ମଣିଷ ପାଦ ଦେଖି ଆଶ୍ଚର୍ଯ୍ୟ ହୋଇପଡ଼ିଥିଲେ। କିଛି ସମୟ ପରେ ଏହି ଖବର ବିଜୁଳି ବେଗରେ ଚାରିଆଡ଼େ ପ୍ରଚାର ହୋଇଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ବାରିପଦା ସଦର ଥାନା ଅଧିକାରୀ, ଏସ୍ଡିପିଓ, ତହସିଲଦାର, ସନ୍ଧାନୀ କୁକୁର ସହ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଆରମ୍ଭ କରିଥିଲେ ତଦନ୍ତ। ଏମିତିକି ରାତିରେ ଶବଟିକୁ ଜଗିବା ପାଇଁ ଦୁଇ ପୋଲିସ କର୍ମଚାରୀଙ୍କୁ ମଧ୍ୟ ଅନିଦ୍ରା ହେବାକୁ ପଡ଼ିଥିଲା। ହେଲେ ଏତେ ସବୁ ପରେ ବାଲି ଭିତରୁ ଏକ ପ୍ଲାଷ୍ଟିକ ପାଦକୁ ବାହାର କରିଥିଲା ପୋଲିସ। ଏବେ ଏହି ଘଟଣାଟି ସମଗ୍ର ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ମୟୂରଭଞ୍ଜ ବାରିପଦାରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।